ପୁଣି ଶୁଣିବାକୁ ମିଳିବ ସାରଥୀଙ୍କ ପ୍ରବଚନ। ଏ ନେଇ ହାଇକୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ତେବେ ପୂର୍ବରୁ ସର୍ତ୍ତମୂଳକ ଜାମିନ ମିଳିଥିଲା ବେଳେ ପରିବାର ଭରଣ ପୋଷଣ ପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ହାଇକୋର୍ଟଙ୍କ ନିବେଦନରେ ପ୍ରବଚନ ପାଇଁ ଆବେଦନ କରିଥିଲେ। ତେବେ ଏହା ଭିତରେ କୋଭିଡ୍ କଟକଣାକୁ ଆଖି ଆଗରେ ରଖି 200 ଜଣଙ୍କୁ ରଖି ପ୍ରବଚନ ଦେଇପାରିବେ ବୋଲି ଆଜି ହାଇକୋର୍ଟ ରାୟ ଶୁଣାଇଛନ୍ତି। ତେବେ ଏ ନେଇ ଜଳେଶ୍ୱର ଯେଉଁ ରହିଛନ୍ତି ସାରଥୀ ପରିବାର ରହିଛନ୍ତି ଖୁସିରେ ରହି ଖେଳିଯାଇଛି। ତେବେ ତାଙ୍କ ସହିତ ଦୁଇ ସାରଥୀ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପୁଣି ପ୍ରାୟ କହିପାରିବା ଆମେ ପ୍ରାୟ 6 ବର୍ଷ ପରେ ପୁଣି ଶୁଣିବା ପାଇଁ ମିଳିବ ସାରଥୀ ବାବାଙ୍କ ପ୍ରବଚନ, କେତେ ଖୁସି ଅଛନ୍ତି? ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରି ଯେଉଁ ନ୍ୟାୟିକ ଯୁଦ୍ଧ ଚାଲିଥିଲା ପ୍ରଭୁଙ୍କ ତରଫରୁ ତା'ର ଏକ ବଡ଼ ପଟ ପରିବର୍ତ୍ତନ ଘଟିଛି। ଏବଂ ଯେଉଁ ହାଇକୋର୍ଟ ଯେଉଁ ଆମକୁ ଅନୁମତି ଦେଇଛନ୍ତି, ଯେଉଁ କୋଭିଡ଼ କଟକଣା ସହ 200 ଲୋକଙ୍କୁ ନେଇ ପ୍ରଭୁଙ୍କୁ ପ୍ରବଚନ ଦେବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ସେହି ଅନୁମତି ପାଇଁ ଆମେ ଜଳେଶ୍ୱର ସାରଥୀ ପରିବାର ଆଜି ବହୁତ ଖୁସି। କେବଳ ଜଳେଶ୍ୱର ସାରଥୀ ପରିବାର କାହିଁକି, ଓଡ଼ିଶାର ଯେତିକି ସାରଥୀ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବହୁତ ଖୁସି, ପୁଣି ଥରେ ପ୍ରଭୁଙ୍କର ପୁଣି ଥରେ ପ୍ରବଚନ ଶୁଣିବେ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ନିଶ୍ଚିତ ଭାବେ ଯେଉଁଭଳି ଆମେ ପ୍ରତିକ୍ରିୟା ଶୁଣୁଛୁ, ଯେଉଁ ସାରଥୀ ଭକ୍ତ ରହିଛନ୍ତି ବେଶ୍ ଖୁସି ମଧ୍ୟ ଅଛନ୍ତି। ଆମ ସହିତ ଆଉ ଜଣେ ସାରଥୀ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାରଥୀ ପୁଣି ଫେରୁଛନ୍ତି, ପୁଣି ପ୍ରବଚନ ଦେବେ, କ'ଣ କହିବେ ୟାକୁ ନେଇକିନା? ହରି ଓମ୍, ଓମ୍ ଶ୍ରୀମଶେଷ ସାରଥୀ ଦେବ ନମ। ଆମେ ତ ଆଜି ବହୁତ ଖୁସି, ଯେଉଁ 6 ବର୍ଷ ଯାକ ଚାଲିଥିଲା ପ୍ରଭୁଙ୍କର ଯେଉଁ ନ୍ୟାୟ ଭିତ୍ତିକ ଯୁଦ୍ଧରେ ପ୍ରଭୁ ବି ବହୁତ କଷ୍ଟ ଆମ ପ୍ରଭୁ ପାଇଛନ୍ତି। ତ ଯାହା ହଉ, ସତ୍ୟତା ଦିନେ ପ୍ରକାଶ ହେବ। ଆମେ ବହୁତ ଦିନରୁ ଅପେକ୍ଷା କରିଛୁ ଯେ ଦିନେ ନା ଦିନେ ସତ୍ୟ, ଦିନେ ନା ଦିନେ ଏ ଦୁନିଆକୁ ଆସିବ। ଆମ ପ୍ରଭୁ ବି ସତ୍ୟ ଏବଂ ତା ଛୁଆ ବି ମଧ୍ୟ ସତ୍ୟ। ତେଣୁ ଆଜି ସେତେ ଦିନ ପାଖରୁ ଆମେ ନିଜେ ନିଜେ ବହୁତ ପରୀକ୍ଷା କରିଛୁ ଏବଂ ବହୁତ ଅପେକ୍ଷା କରିକି ଅଛୁ, ଏବଂ ଆମକୁ ମଧ୍ୟ ଅନେକ କଟକଣା ବି ସହିଛୁ। ଯେଉଁ ସାହି ପଡ଼ିଶା ଯେଉଁ ପ୍ରଭୁଙ୍କ ବିରୁଦ୍ଧରେ ଯେଉଁ ହେଇଥିଲା, ଆମର ଯେଉଁ ମିଡ଼ିଆ ଯେଉଁ ଭାଇମାନେ ଯେଉଁ ଏଇ ଅପପ୍ରଚାର କରିଥିଲେ, ଯେଉଁ ଆଜି ସେସବୁ ସହି ଆମେ ପ୍ରଭୁଙ୍କର ସାରଥୀ ପରିବାର ହେଇଅଛୁ ଏପର୍ଯ୍ୟନ୍ତ ବି। ତେଣୁ ଆଜି ଯେଉଁ ଖୁସିର ବାର୍ତ୍ତା ଶୁଣି ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଯେଉଁ ଉଚ୍ଚ ନ୍ୟାୟାଳୟ ଆଜି ପୁଣି ପୂର୍ବାବସ୍ଥାକୁ ମୋ ପ୍ରଭୁଙ୍କୁ ଫେରି ଦେଇଛନ୍ତି, ପ୍ରବଚନ ଦେବେ, ତାଙ୍କର ସେଇ ଅମୃତବାଣୀ ଆମେ ପୁଣି ସେଇ କାନରେ ବାଜିବ, ପୁଣି ଶୁଣିବୁ, ପୁଣି ଆମେ ସେଇ ଶୁଣି ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଖାଲି ଆମେ ନୁହେଁ, ସାରା ଓଡ଼ିଶା ଏବଂ ଆମର ଭାରତ ବାହାରେ ମଧ୍ୟ, ବିଶ୍ୱରେ ମଧ୍ୟ ଆମର ପ୍ରଭୁଙ୍କର ଶ୍ରଦ୍ଧାଳୁ ଅଛନ୍ତି। ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ଆଜି ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଦୁଇ ଜଣ ଜଳେଶ୍ୱର ସାରଥୀ ପରିବାର ରହିଛନ୍ତି, ଦୁଇ ଜଣ ଭକ୍ତ ଯାହା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲୁ, ସାରଥୀ ପରିବାର ତଥା ଓଡ଼ିଶାର ଯେଉଁ ସାରଥୀ ଭକ୍ତ ରହିଛନ୍ତି ତଥା ଓଡ଼ିଶା ବାହାରେ ଯେଉଁ ସାରଥୀ ଭକ୍ତ ରହିଛନ୍ତି, ସେମାନଙ୍କ ତାଙ୍କ ମୁହଁରେ ହସ ଫୁଟିଛି ପୁଣି ଥରେ ସାରଥୀଙ୍କର ପ୍ରବଚନ ଶୁଣିବେ। ତେବେ ଗୋଟେ ପ୍ରକାର ଆମେ କହିପାରିବା, ହାଇକୋର୍ଟ ରାୟ ଶୁଣାଇବା ପରେ ସାଧାରଣ ଲୋକେ କେତେ ଗ୍ରହଣ କରୁଛନ୍ତି ସାରଥୀଙ୍କୁ, ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।